2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ସରପୂର୍ତ୍ତ ବିଭାଗ ଯନ୍ତ୍ରୀ ବାସୁଦେବ ପ୍ରସାଦ ସାହୁ। ସୂଚନା ଅନୁସାରେ ସହକାରୀ ଠିକାଦାର ସନ୍ତୋଷ କୁମାର ନାୟକଙ୍କଠାରୁ ରାସ୍ତା କାମ ବିଲ୍ ପାସ୍ ପାଇଁ ନଗଦ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସର ଚଡ଼କମରା ରାସ୍ତା କାର୍ଯ୍ୟର ବିଲ୍ କରିଦେବା ବାହାନାରେ 2 ଲକ୍ଷ ଟଙ୍କା ଦାବି କରିଥିଲେ, ନଚେତ କାମ ନିମ୍ନମାନର ବୋଲି କହି କାମ ବନ୍ଦ କରିଦେବା ପାଇଁ ଧମକ ଦେଇଥିଲେ। ଏଥିରେ 2 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ବାରମ୍ବାର ଯନ୍ତ୍ରୀଙ୍କର ଏପରି ଲାଞ୍ଚ ନେଉଥିବା ଉଦ୍ଦେଶ୍ୟକୁ ବୁଝିପାରି ଠିକାଦାର ଭିଜିଲାନ୍ସ ବିଭାଗକୁ ଜଣାଇଥିବାର କୁହାଯାଉଛି। ଯନ୍ତ୍ରୀଙ୍କ ଭଡ଼ାଘରୁ ନଗଦ 64,500 ଟଙ୍କା ମିଳିଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରଖିଛନ୍ତି। ଆଗାମୀ ଦିନରେ ଅନ୍ୟ କେତେଜଣ ଯେଇ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।